गरीब के विद्युत कर्मचारी अत्याचार हिताधिकारी नाने 8-10 हजार टंकार बिल टंका नहीं दिले बिजली काटर धमक समाधान लागिर मागुचन लांच इटा हेउचे गणेश लहजल कर घर तांको नाने आईचे 2725 टंकार बिल इटा रागनु 2906 टंकार बिल आईथिला फेब्रुआरी 21 ने 700 टंका बिल भरीथिले किंतु विद्युत कर्मचारी 700 टंकानु मात्र 181 टंकार काटिथिबार अभिजुग हेइचे परे गाँर अन्य जने उपभोक्ता एंता समान अभिजोग करबानु समस्यार समाधान लागिर 3000 टंका विद्युत कर्मचारी मागुथुबार अभिजुग हेइचे गाँने 2019 के सौभाग्य बिजली लागिथिबार बेलके पहला 500 नु मूल करिकि एबे 8-10 हजार बिल भरबाके उपभोक्ताको बाध्य करा जाउचे बिल नै भरले बिजली काट करबाके धमक दिया जाइचे अरे बे केते टंका बिल आइसे जे मतु नै जाने पडला लोक सुन जानबा ସେମାନେ ଏକା ଆସିକରି ପଇସା ଦିଅ ବୋଲକର କହୁଛ ନେଇ ଆମେ ପଇସା ନେଇ କେନି ବାନ୍ଧ ବୋଲକର କହୁଛୁ କିଏ କରବ ବାନ୍ଧ ବୋଲକର ତ କହିବାକେ ତ ବାନ୍ଧଲା ବେଲେ ବାନ୍ଧନି ବେଲେ ଲାଇନ୍ କାଟିଦେମୁ ବୋଲଛ 8000 ପଲେଇ ହେଲା ଆଜ୍ଞା ମୁଇଁ ବେଲି ଯେ ଏଇଟା କେନ୍ତା ହେଲା 2 ମାସରେ 8000 ତ ନେଇ ଆସ୍ବା କଥା ଆଜ୍ଞା ଲୋକ୍କେ ପଡ଼େଇଲି ପଡ଼େଇଲା ପରେ ନିକେ ପଡ଼ିଲେ ଆର୍ ସେ ବିଲ୍ କାଗଜ କି ଏଇଟା ଅନ୍ୟ ଲୋକର ଏଇଟା ମିଟର ଗୋଟେ ବେଲେ ପ୍ରତାପ ବନ୍ଦିଛୋଡ଼ ସୁଜନ ବନ୍ଦିଛୋଡ଼ର ମିଟର ଏଇଟା ତମର୍ଟା ନିଶେ ବେଲେ ଆଜ୍ଞା ମୁଇଁ ତ ଦେଇଛେ ମୋର ଆଧାର କାର୍ଡ଼ ମୋର ମିଟର ନେଇ କରି ଆଜ୍ଞା ଅଫିସର ମୋ ନାନୀ କରି ନିକେ ଅନ୍ୟ ଲୋକଟା ଖଞ୍ଜି ଦେଇଛ ଖରାଦିନେ ବିଜୁଳି କାଟ ଉପଭୋକ୍ତାମାନଙ୍କ ଲାଗି ବୋଝ ଉପରେ ନଳିତା ବିଡ଼ାବାଗି ରହୁଛେ ଏବେକା ସମିଆନେ ବିଜୁଳି ବିଲ୍ ଆର୍ ବିଜୁଳି କାଟ ସବୁଦିନିଆ ହେଇଗଲାନ ବିପିଏଲ୍ ହିତାଧିକାରୀ ହେଇଥିଲେ ବି ଗୋଟେ ବଲ୍ବକେ 8-10 ହଜାର ବିଲ୍ ଭରବାକେ ବାଧ୍ୟ କରାଯାଉଛେ ସେ ତ ବିପିଏଲ୍ ଲାଇନ୍ ସୁକେ ସୁକେ ଯେ ଜଲା ହେବେ ହେଲା ଆର୍ ବି ପଇସା ମାଗି ଆସୁଛେ ପଇସା ଦିଅ ବୋଲିଛୁ ସବୁଦିନ ଆସୁଛ ତାରି ଆର୍ ପରିବାର ତ କେତେ ଗୋଲ ଗୋଲା କରି ଲୋହି ଖାଉଛୁ ବୁଝେ ମାଗୁଛି ନିକେ ହେତ୍କି ପଇସା ଦିଅ ବୋଲେ ଆମେ କେନୁ ଆନମୁ ଆଣିଦେମୁ ହେତ୍କି ବାର ବାର ଅଭିଯୋଗ ସାମ୍ନା କେ ଆଉଛେ କିନ୍ତୁ କେନ୍ସି ସମାଧାନ ହେଇନି ପାରବାର ଜିଲ୍ଲାନେ ଶକ୍ତି ମନ୍ତ୍ରୀ ଥାଇକି ବି ଗରିବ ଉପଭୋକ୍ତା ଶୋଷଣର ଶିକାର ହେଉଛନ୍ କେବେ ବିଦ୍ୟୁତ କର୍ମଚାରୀଙ୍କ ବିରୋଧରେ ଆକ୍ସନ୍ ନେବେ ସରକାର ବାରମ୍ବାର ପ୍ରଶାସନ ପାଖରେ ଖବର ଗଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ବାବୁମାନେ ଚୁପ୍ ରହିବା ଏହା ବିଦ୍ୟୁତ ବିଭାଗ ସାଙ୍ଗରେ ଭାଗିଦାର କି ଏହା ସବୁଠୁ ବଡ଼ ପ୍ରଶ୍ନ ଉଠେ ଏବଂ ଜିଲ୍ଲାରେ ବିଦ୍ୟୁତ ତିଆରି ହେଉଛି ଜିଲ୍ଲାରେ ଶକ୍ତିମନ୍ତ୍ରୀ ଅଛନ୍ତି କିନ୍ତୁ ଜିଲ୍ଲାର ଗରିବ ଶ୍ରେଣୀର ବିପିଏଲ୍ ଶ୍ରେଣୀର ହିତାଧିକାରୀମାନଙ୍କୁ ଉପଭୋକ୍ତାମାନଙ୍କୁ କାହିଁକି ଜୁଲମ କରାଯାଉଛି କେବେ ଏମାନଙ୍କ ବିରୋଧରେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ବ୍ରିଟିଶ ଶାସନ ବୋଲି ବ୍ୟବହାର କରୁଛନ୍ତି ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା କଳାହାଣ୍ଡି ଜିଲ୍ଲା ରେଙ୍ଗାଲପାଲିରୁ ଭାରତ ବିସି ଅର୍ଗସ୍ ନ୍ୟୁଜ୍